ବାରବାଟୀ ଷ୍ଟାଡିୟମରେ ଭୂତ କେଉଁଠୁ ଆସିଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଦିନ ଥିଲା 2025 ମସିହା ଡିସେମ୍ବର 4 ତାରିଖ, ଗୁରୁବାର। ବିଜୟ ତାର ଦୁଇ ବନ୍ଧୁ ଅଜୟ ଓ ସଞ୍ଜୟ ସହ ସୁଦୂର ବଲାଙ୍ଗୀରରୁ ବସ୍ରେ ଆସି କଟକରେ ପହଞ୍ଚିଥିଲା। ତିନି ବନ୍ଧୁ କ୍ରିକେଟର ବହୁତ ବଡ଼ ପ୍ରେମୀ ଥିଲେ। ଡିସେମ୍ବର 9 ତାରିଖରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ଦ୍ୱିପାକ୍ଷିକ ମ୍ୟାଚ୍ର ଟିକେଟ୍ ନେବା ପାଇଁ ତିନି ବନ୍ଧୁ ଆସି କଟକରେ ପହଞ୍ଚିଥିଲେ। ଟିକେଟ୍ 5 ତାରିଖ ଶୁକ୍ରବାର ଦିନ 10ଟାରୁ ବିକ୍ରି ହେବାର ଥିଲା, ଯାହା ପାଇଁ ନାହିଁ ନଥିବା ଭିଡ଼। ସେଥିପାଇଁ ଲୋକମାନେ ଗୋଟେ ଦିନ ପୂର୍ବରୁ ଆସି ଲାଇନରେ ଲାଗିଥିଲେ। ତିନି ବନ୍ଧୁ ମଧ୍ୟ 4 ତାରିଖରୁ ଆସି ଲାଇନରେ ଛିଡ଼ା ହୋଇଥିଲେ। ରାତ୍ରି ପ୍ରାୟ 1ଟା ହେବ। ବିଜୟକୁ ବହୁତ ଜୋରରେ ଏକ ଲାଗିବାରୁ ସେ ଲାଇନରୁ ବାହାରି ବାରବାଟୀ ଷ୍ଟାଡିୟମର ପଛ ପାଖକୁ ଯାଇଥିଲା। ଏକ କରିବା ସମୟରେ ହଠାତ୍ ତାକୁ ପାଉଁଜିର ଛମ୍ ଛମ୍ ଶବ୍ଦ ଶୁଭିଥିଲା। ସେ ଚାରିପାଖକୁ ବୁଲି ଦେଖିଲା, ହେଲେ ସେଠି କେହି ନଥିଲେ। ପୁଣି ହଠାତ୍ ଚୁଡ଼ିର ରୁଣଝୁଣ ଶବ୍ଦ ତାକୁ ଶୁଭିବାକୁ ଲାଗିଲା। ପକ୍ଷୀମାନେ ଆକାଶରେ ଉଡ଼ିଗଲେ। ହଠାତ୍ ଗୋଟିଏ ହାତ ପଛପଟୁ ଆସି ତାକୁ ସ୍ପର୍ଶ କଲା। ସେ ବୁଲି ପଡ଼ି ଦେଖେ ତ ଗୋଟେ ସୁନ୍ଦରୀ ଝିଅ ତା ପାଖରେ ଛିଡ଼ା ହୋଇଛି। ବିଜୟ ସେ ଝିଅଟିକୁ ତାର ନାଁ ପଚାରିଲା। ଝିଅଟି ହଠାତ୍ ବିଜୟକୁ ମାଡ଼ି ବସି ଧରିଲା ଓ ତାକୁ ବଞ୍ଚାଇବା ପାଇଁ କହି ଦୂରକୁ ଦୂରକୁ ନେଇଗଲା। ହଠାତ୍ ବିଜୟ ଦେଖିଲା, ଝିଅଟିର ପାଦ ନାହିଁ, ସେ ଶୂନ୍ୟରେ ଚାଲୁଛି। ବିଜୟର ଚାରିପାଖରେ କେହି ନଥିଲେ। ସେ ଏକୁଟିଆ ଦୂରକୁ ଦୂରକୁ ଚାଲିଥିଲା। ବହୁତ ଡେରି ହେବାରୁ ଅଜୟ ଓ ସଞ୍ଜୟ ବିଜୟକୁ ଖୋଜିବାକୁ ଗଲେ। ଷ୍ଟାଡିୟମର ପଛପଟରେ ସେମାନେ ବହୁତ ଖୋଜାଖୋଜି କଲେ। ଷ୍ଟାଡିୟମଠୁ କିଛି ଦୂରରେ ବିଜୟର ମୃତଦେହ ପଡ଼ିଥିବାର ସେମାନେ ଦେଖିଲେ। ଲୋକମାନେ କହନ୍ତି, ସେଠି ଗୋଟେ ଝିଅକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏବେ ବି ସେ ଝିଅର ଅତୃପ୍ତ ଆତ୍ମା ସେଠାରେ ଘୁରି ବୁଲୁଛି।